ବୋଉଲୁ ତୁ ମୋତେ କାହିଁ ଜନ୍ମ ଦେଲୁ? ଏତେ ସୁନ୍ଦର କରି କାହିଁ ଗଢ଼ିଲୁ? ଏ ପୁରୁଷ ସମାଜରେ ଝିଅଟା ବା ସୁନ୍ଦର ହୋଇ ଜନ୍ମ ନେବା ପାପ। ତୁ ଜାଣି ଜାଣି ପାପ କଲୁ। ସବୁବେଳେ ଆମ ସଂସ୍କାରକୁ ନେଇ ବଞ୍ଚିବାକୁ କହୁଛୁ। ହେଲେ ସେଇଟା ବୋଧେ ମୋ ପାଇଁ କାଳ ହେଲା। କଲେଜରେ ସେ ରାକ୍ଷସଟା ମୋତେ ସବୁବେଳେ ତୀର ତୀର କରି ଚାଲୁଥିଲା। ମୋତେ ଶାନ୍ତିରେ ନିଶ୍ୱାସ ନେବାକୁ ଦେଉନଥିଲା। ଶେଷରେ ସେ ହିଁ ମୋ ନିଶ୍ୱାସ ବନ୍ଦ କରିଦେଲା। ଜିଉଁଟା ମଣିଷ ତମେ ମୋତେ ଜାଳି ଜାଳି ମାରିଦେଲା। ପିଲାବେଳୁ ଜାଣିଥିଲି ମୋ ଓଡ଼ିଶା କଳା ସଂସ୍କୃତିର ଘର। ମହିଳାଙ୍କୁ ବେସମ୍ମାନ ଦିଏ। ଆମ ସରକାର ବି ଏଥିପାଇଁ ବହୁତ ସଜାଗ। ହେଲେ ମୁଁ ତ ପାଠ ପଢ଼ା ପିଲାଟା। ସେ ସମୟ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଥିଲା। ମୋତେ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲା। ବହୁତ ତଳ କହିଲି, ବହୁତ ଚେଷ୍ଟା କଲି, ଆଉ ପାରିଲିନି। ଶେଷରେ ମୋ ମନର କଥାଗୁଡ଼ିକୁ ଗୋଟିଏ ଫର୍ଦ୍ଦ କାଗଜରେ ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କଲି। ଜୀବନ ହାରିବା ପୂର୍ବରୁ ଗୋଟିଏ ଗୋଟିଏ କହିଲି, କିନ୍ତୁ କାହାର କୁଆଡ଼େ ନଜର ପଡ଼ିଲାନି। ମୋ କଥା କେହି ଶୁଣିଲେନି। ଶେଷରେ ମୋ ଜୀବନ୍ତ ଦେହଟା ଜାଳିବା ପରେ ଭୋ ଭୋ କାନ୍ଦୁଛି ସାରା ରାଜ୍ୟ। ନେତାଠୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ରାଷ୍ଟ୍ରପତି ସମସ୍ତେ ମୋ ଆଶୁ ଆରୋଗ୍ୟ କାମନା କଲେ। ହେଲେ ମୁଁ ଶୋଇଗଲି ଚିରନିଦ୍ରାଏ। ମୋ ଫେରା ରାଇଜକୁ ଚାଲିଯିବା ପରେ ଓଡ଼ିଶା ବନ୍ଦ ହେଉଛି। ମୋତେ ନ୍ୟାୟ ଦେବାକୁ ନେତା ମୁଣ୍ଡ ପିଟୁଛନ୍ତି। ମୋ ପରିବାରକୁ କମ୍ପେନସେସନ୍ ଦେଉଛି। ମୋ ସବୁ ଚାରିପଟେ ହଜାର ହଜାର ଲୋକ ରୁଣ୍ଡ ନେଉଛନ୍ତି। ମଶାଣିରେ ମୋତେ ଶେଷ ବିଦାୟ ଦେଉଛନ୍ତି। ବୋଉଲ ଏ କେବଳ ଲୋକ ଦେଖାଣିଆ ଆଉ ରାଜନୀତି। ତ ଛୁଆ ପାଇଁ ସତ ଲୁହ ଟିକିଏ କାହା ଆଖିରେ ନାହିଁ। ଆଉ ଏ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ମୋର ଟିପ୍ନି ଖବର ରଖୁଛି। ଯଦି ହୁଏତ 3 ଦିନ ତଳେ ତମେମାନେ ସମସ୍ତେ ମୋତେ ଏମିତି ଆପଣେଇ ନେଇଥାନ୍ତ, ତାହେଲେ ମୁଁ ମରିନଥାନ୍ତି। ବୋଉଲ ତୋ ଝିଅ ଆଜି ସେମିତି ହସୁଥାନ୍ତା। ମିଛି ମିଛିକା ଆଜି କେହି କାନ୍ଦି ନଥାନ୍ତେ କି ମତେ ନେଇ ରାଜନୀତି ହେଉନଥାନ୍ତା। ମୋ ମୃତ୍ୟୁ ପାଇଁ ଦାୟୀ କିଏ? କିଏ ମତେ ମାରିଛି? ଆଉ କିଏ ମତେ ନ୍ୟାୟ ଦେବ? ସେ ଆଶା ଆଉ ମୋର ନାହିଁ। ତୁ ମତେ ଜନ୍ମ ଦେଇଥିଲୁ, ଆଉ ଆଜି ମୋ ସହ ଏ ଘଟଣା ଦେଖି ତୁ ବହୁତ କଷ୍ଟ ପାଉଥିବୁ। ଏଠି ଭରସା କାହା ଉପରେ ନାହିଁ। ସମସ୍ତେ ଯେମିତି ଜଣେ ଜଣେ ସ୍ୱାର୍ଥ ଲୋଭୀ ମଣିଷ। ନିଜ ସ୍ୱାର୍ଥ ପାଇଁ କେବଳ ଏ ଗର୍ଜନ ଆଉ କାନ୍ଦଣା। ତୋ ହୃଦୟ ଛଡା ମୁଁ ଆଉ କାହାର ହୃଦୟରେ ମୋ ପାଇଁ ସତ ଭଲ ପାଇବା ଦେଖିନି। ମୁଁ ସୌମ୍ୟା, ମୁଁ ସରିଯାଇଛି। କେବଳ ତମମାନଙ୍କ ପାଖରେ ମୋ ସ୍ମୃତି ଗୁଡାକ ଛାଡି ଯାଇଛି। ନିଜକୁ ସମ୍ଭାଳି ନେବ।